ତୁମ ସାଙ୍ଗର ଜେଜେମାର ମୃତ୍ୟୁ ହୋଇଛି, ତେଣୁ ସମ୍ବେଦନାମୂଳକ ପତ୍ର 12 ମାର୍କ। ପ୍ରିୟର ସାଙ୍ଗ ଭୀମ, ମୁଁ ଏଠି ଭଲରେ ଅଛି, ଆଶା କରୁଛି ତୁ ମଧ୍ୟ ସେଠି ଭଲରେ ଥିବୁ। ତୋ ଜେଜେମା ମରିଗଲେ ବୋଲି ଜାଣି ମୋତେ ବହୁତ କଷ୍ଟ ଲାଗିଲା, କିନ୍ତୁ ତୁ ମୋତେ 12 ଦିନ ଯେଉଁ ଡାକି ନଥିଲୁ ସେଇଟା ମୋତେ ଆହୁରି କଷ୍ଟ ଦେଇଛି। କଥାରେ ଅଛି, ମତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତୋ ଜେଜେମା ଓରଫ ବୁଢ଼ୀ ମରିଗଲା ବୋଲି ତୁ ଜମା ଟେନସନ୍ ନେନା, କାରଣ ତୋ ବୋଉ ଆଉ ତୋ ଜେଜେମା ଯେଉଁ ପ୍ରକାରର ହଉଥିଲେ, ଆଉ ତୋ ବୋଉ ଯେଉଁ ପ୍ରକାରର ଭାଷା କହୁଥିଲା, ଗାଁର ଅଧେ ଲୋକ ବଧିର ହୋଇଗଲେ। ବର୍ତ୍ତମାନ ସେମାନେ ଶାନ୍ତିରେ ଟିକେ ଶୋଇପାରିବେ। ତୋ ବାପାର ଅବସ୍ଥା ତ କହିଲେ ନ ସରେ, ଏପଟେ ମାଇପର ଦୀର୍ଘାତିଆ ମାଡ଼, ଆଉ ସେପଟେ ମାଆର କଣ୍ଟାପିରି କଥା ତାକୁ ବଞ୍ଚେଇ ଦେଉନଥିଲା। ମୁଁ କେତେଥର ନା ମଦଭାଟିରେ ସେ କଥା ଶୁଣିଛି। ପାରାଗ୍ରାଫ ଚେଞ୍ଜ, କ'ଣ ମୁଁ ଶୁଣିଲି, ତୋ ବୋଉ ତୋ ପିସିଓନୁ ଗୋଟେ ଲୁଗା ଖୁଣ୍ଟି ଲେଖେ ଦେଲାନି ବୋଲି ତାଙ୍କେ ଦୁଃଖରେ ଘର ଛାଡ଼ିକି ପଳେଇଲେ। ଦେଖେ ଝିଅ ରାଗିଲେ ଭଲ ନାହିଁ, ସେଥିପାଇଁ ତୋ ବୋଉକୁ କ ଲୁଗା ଖୁଣ୍ଟି ଲେଖେ ଦେଇଦେବ। ବୁଢ଼ୀ ତ ମଲା ତେଣ୍ଟା ଗଲା, ଏବେ ତମେ ତାର ଇନ୍ସୁରାନ୍ସ ପଇସା ଖାଇବ। ହଉ ଛାଡ଼, 12 ଦିନ ଭୋଜିକି ତ ଡାକିଲୁନୁ, ଯଦି ବର୍ଷିକା ଭୋଜିକୁ ନ ଡାକୁ ମୋ ଗୋସେଇ ମାମଲେ ହେଲେ ମୁଁ ତତେ ଡାକିବିନି। ଇତି ତୋର ସ୍ନେହର ସାଙ୍ଗ ସତ୍ୟ।